ବ୍ଲଗ୍ଟି ଗୋଟେ ସ୍ପେଶାଲ୍ ଅଛି। ତ ଆଜି ଆମର ଚୁଲି ପୂଜା ହେବ। ଆଜି ତ ନୁହେଁ, କାଲିକି ହେଲା। ଆଜି ମୁଁ ଭିଡ଼ିଓଟି ରାତିରେ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି, ତ କାଲି ଦିନରେ କିଛି ଭିଡ଼ିଓ ସୁଟ୍ କରିବି। ତ କରିସାରିଲା ପରେ ଆପଣ ଦେଖିପାରିବେ ଆମର ଚୁଲି ପୂଜା କାଲିକି। ତ ଚୁଲି ପୂଜାରେ ଆମର ଚୁଲି ପୂଜା ହେବ। ଦିନ ଭରି ଚୁଲି ଆମର ଟୋଟାଲ୍ ଜଳିବନି। ଆଉ ଯାହା ଏଣୁ ତେଣୁ ଥିବ ଖିଆଯିବ, ଆଉ ନହେଲେ ଆମ ଘର ପାଖରେ ରୋଷେଇ କରିକି ଦିଅନ୍ତି, ଅଛନ୍ତି ଲୋକ ରୋଷେଇ କରିକି ଦିଅନ୍ତି। ତ ଯାହା ହେବେ ତ ସେ ରୋଷେଇ କରିକି ଦିଅନ୍ତି, ଆମେ ସେୟାକୁ ଖାଇକି ରହୁ। ଆଉ ରାତିରେ ପୁଣି ତାଙ୍କ ମାନେ ତ ଅଲଗା ଲୋକଙ୍କ ଚୁଲିରେ ହିଁ ରୋଷେଇ କରିକି ଖିଆଯାଏ। ତ ଆମର ଟୋଟାଲ୍ ଦିନ ଭରି କି ରାତିରେ ଟୋଟାଲ୍ ଚୁଲି ହିଁ ଜଳିବନି। ଆଉ ତ କିଛି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୋ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ତାପରେ ମୋର ରାତି ପାହିକି ସକାଳ ଅଲମୋଷ୍ଟ ହେଇଗଲା। ତ ସକାଳ ହେଲା ପରେ ମୁଁ ସବୁ ମୋର ଠାକୁର ଘର ସବୁ ପୋଛାପୋଛି କରିଦେଲି। ତ ଆଉ ବାହାରେ ସବୁ ପୋଛାପୋଛି ତ ଆଗ ଦିନ କରିଦେଇଥିଲି। ଆଉ ତାପରେ ଠାକୁର ଘର ସବୁ ପରିଷ୍କାର କରିସାରିଲା ପରେ ତାପରେ ଠାକୁରଙ୍କୁ ପୋଛାପୋଛି କରିଦେଲି। ତ ଠାକୁରଙ୍କୁ ଗାଧୋଇ ସାରିଲା ପରେ ତାପରେ ମୁଁ ମୋର ଯେମିତି ଠାକୁର ପୂଜା କରାଯାଏ, ଚନ୍ଦନ ସିନ୍ଦୁର ସବୁ ଫୁଲ ସବୁ ଦେଇକି, ତ ମୁଁ ସେମିତି କରିସାରିକି ତାପରେ ମୋ ଦୀପ ଲଗେଇଦେଲି। ତାପରେ ମୋ ଧୂପ ଫୁପ ଦେଇକି ତାପରେ ମୋ ଠାକୁର ପୂଜା ଆରାମସେ ବସିକି କଲି। ତ ତାପରେ ଠାକୁର ସେବା ସରିଲା ପରେ ଆଉ ଚଉରା ଫଉରା ପୂଜା କରିସାରିଲି। ତ ତାପରେ ଆମ ଘର ପାଖରେ ତ ଏଇଠି ମୁଁ କହିଛି, ଆମର ଏଠି ଗ୍ରାମ ଦେବତୀ ଅଛନ୍ତି ଯେଉଁ ଠାକୁରାଣୀ, ତ ମା ବାସୁଳେଇ ସିଏ। ତ ମୁଁ ସେଠିକି ସବୁ ଭିଡ଼ିଓ ତ ସୁଟ୍ କରି ହେଉନି। ତ ମୁଁ ମନ୍ଦିର ଠାକୁରାଣୀ ମନ୍ଦିରକୁ ଯାଇଥିଲି। ତ ଯାଇକି ଆସିସାରିଲା ପରେ ତାପରେ ଏଇଠି ଆମର ଗୋଟେ ଚୁଲି ପୂଜାର ଗୋଟେ ସ୍ପେଶାଲ୍ ଜିନିଷ ଗୋଟେ ଥାଏ। ତ ଚୁଲି ତ ପୂଜା ହୁଏ, ତ ସବୁ ଦୁଆର ମୁହଁରେ ସବୁ ଗୋବର ସବୁ ଆଣିକି ରଖିକି ତାକୁ କିଏ ହେଲେ ପ୍ରଥମ ଠାକୁର ଆମ ପାଇଁ। ତ ଚୁଲି ପୂଜାର ପ୍ରଥମ ଠାକୁର ହେଲା ସେ ଦୁଆର ମୁହଁରେ ଯେମିତି ଦ୍ୱାରପାଳ ବସିଲା ଭଳିଆ। ତ ଗୋବର ସେମିତି ଏମିତି ଗୋଲ ଗୋଲ କରିକି ତାକୁ ସବୁ ରଖାହବ, କଦଳୀପତ୍ର ଉପରେ ସବୁ ରଖାହବ। ତ ରଖି ସାରିଲା ପରେ ତାକୁ ମାନେ ସିନ୍ଦୁର ଦେଇକି ଆଉ ସିନ୍ଦୁର ଚନ୍ଦନ ସବୁ ଦେଇକି, ତ ଫୁଲ ଦୁବ ପତ୍ର ଆଉ ସବୁ ବିଭିନ୍ନ ପ୍ରକାରର ପତ୍ର ଡାଳ ସବୁ ଆସେ। ତ ପତ୍ର ଡାଳ ସବୁ ତା ଦେହରେ ସବୁ ଲଗା ହୁଏ। ତ ସେଇ ଗୋବର ଦେହରେ ସବୁ ପୋତା ହୁଏ। ତ ଆହୁରି ବିଭିନ୍ନ ପ୍ରକାରର ଫୁଲ ପତ୍ର ସବୁ ଚୁଲିରେ ବି ପୂଜା ହୁଏ। ତ ଚୁଲି ଉପରେ ସବୁ ଆମର ପଦ୍ମପତ୍ର, ନହେଲେ କଇଁ ପତ୍ର, ପଦ୍ମ ଫୁଲ ହଉ କି କଇଁ ଫୁଲ ହଉ, ଏମିତି ସବୁ ଫୁଲ ବିଭିନ୍ନ ପ୍ରକାର ଆସିକି ଚୁଲି ପୂଜା କରାଯାଏ। ତ ଚୁଲି ଆମର ସେଦିନ ଦିନ ସାରା ଚୁଲି ଜଳିବନି। ଆଜି ଚୁଲି ଜଳା ହୁଏନି। ତ କାହାର କେମିତି ନିୟମ ଥାଏ, ତ ଚୁଲି ବି ଜାଳନ୍ତି। ଆଗେ ରୋଷେଇ ଫୋଷେଇ କରିସାରିକି ତାପରେ ସବୁ ଚୁଲି ଜାଳନ୍ତି। କିନ୍ତୁ ଆମର ଚୁଲି ଟୋଟାଲ୍ ହିଁ ଜଳା ହୁଏ ନାହିଁ। ଆଉ ତ ଯେଉଁ ବାସି କୁହନ୍ତି, ବାସି ଖାଇବା କୁହନ୍ତି, ଚୁଲି ପୂଜାରେ ମାନେ ଆଗ ଦିନ ରୋଷେଇ କରିକି ରଖାହେବ, ତ ତାପରେ ଖିଆ ହେବ। ଆଉ ତ ଆଗ ଦିନରୁ ପଖାଳ ଫଖାଳ, ତ ବର୍ତ୍ତମାନ ତ ବର୍ଷା ଦିନ, ପଖାଳ ତ ଖାଇକି ରହିହେବନି। ତ ଗୋଟେ ଟାଇମ୍ ପଖାଳ 10ଟା 11ଟା ବେଳେ ଯେଉଁ ପଖାଳ ଖିଆଯାଏ, ସେଇ ପଖାଳଟା ଆମର ଖାଉ। ଆଉ ମାନେ ଅନ୍ୟ ଲୋକଙ୍କ ଚୁଲିରେ ଯାଇକି ଭଜା ହେଉ କି କ'ଣ ହେଉ ଭାଜିକି ତାପରେ ନେଇ ଆସିକି ତ ପଖାଳ ଖିଆଯାଏ। ଆଉ ନିଜର ମାନେ ଖରାବେଳ ଟାଇମ୍ଟା ଆମେ ହେଉଛି ସେ ଆମର ଏଠି ଘର ପାଖରେ ରୋଷେଇ କରିକି ଦିଅନ୍ତି, କିନ୍ତୁ ନିଜେ ଆମେ ରୋଷେଇ ଆମେ କରୁନା। ଆଉ ତ ସେମାନେ ରାନ୍ଧିକି ଦେଲେ ଆମେ ଖାଇପାରିବୁ, ନହେଲେ କାହାକୁ କହିଲେ ସିଏ ରୋଷେଇ କରିକି ଦେବେ। କିନ୍ତୁ ଆମର ଚୁଲି ଜଳିବନି କି ଗ୍ୟାସ୍ ବି, ଆମର ଗ୍ୟାସ୍ ବି ଜଳା ହୁଏନି। କିଛି କିଛି ଲୋକ ଗ୍ୟାସ୍କୁ ଚୁଲି ବି ଭାବନ୍ତିନି, କହନ୍ତି ଗ୍ୟାସ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆରେ ଗ୍ୟାସ୍ ତ ନିଆଁଟା ନା, ତ ନିଆଁକୁ କେମିତି ଆମେ ଜାଳିବା? ସେ ଚୁଲି ହେଲେ ବି ଚୁଲି ଜଳୁଛି, ତ ଡିଆସିଲି ମାରିଲେ ତ ଚୁଲି ଜଳୁଛି, ସେମିତି ଲାଇଟର୍ର ତ ବି ସେଇ ଜଳୁଛି ନା, ନିଆଁଟା ବାହାରୁଛି ନା। ଗୋଟେ ଆମେ ଯେଉଁଟା ଭାବୁ ହିଟର୍ ହଉ କି ଇଣ୍ଡକ୍ସନ୍ ହଉ, ସେ ତ ନିଆଁ ହଉ ଚୁଲି ଜଳିଲା ଭଳିଆ ଜଳୁନି ନା, ସେମିତି ହେଇପାରିବ। କିନ୍ତୁ ଗ୍ୟାସ୍ ତ ଜଳୁଛି ନା, ପୁରା ଚୁଲି ଜଳିଲା ଭଳିଆ ଗ୍ୟାସ୍ଟା ଜଳୁଛି। ତ ଗ୍ୟାସ୍ ବି ଆମର ଜଳା ହୁଏନି, ଗ୍ୟାସ୍ଟାକୁ ଆମେ ପୂଜା କରୁ। ତାକୁ ବି ଆମର ମାନେ ଏମିତିକି ଚା ବି ବନା ହୁଏନି, କିଛି କରାହୁଏନି ତା ଦେହରେ ଗ୍ୟାସ୍ରେ। ଆଉ ତ ଆଉ ଆମର ଏମିତି ପୂଜା ହେଇକି ସବୁ ରହିବ, ତ ସେ ଘର ପାଖରେ ବନେଇକି ରୋଷେଇ କରିକି ଦେଲେ ଆମେ ଖରାବେଳେ ଖାଉ। ଆଉ ରାତି ଖାଇବା ସେମିତି ବି କାହା ଘରେ ସେମିତି ବନେଇକି ଆଣିକି ଯାଇକି ଖିଆ ହୁଏ। ତ ଆମର ଏଇ ଦେଖନ୍ତୁ, ଆମର ଏମିତି ଯେଉଁ କହୁଥିଲି ଗୋବରରେ ହେଉଛି ଏମିତି ରଖା ହୁଏ ଦୁଆର ମୁହଁରେ। ତ ଏମିତି ଗୋବରରେ ସେଇଟା ରଖିକି, ତ ତା ଉପରେ ଯେଉଁ ଆମର ବାଉଁଶ ପତ୍ରର ମାନେ ଅଗ ଏମିତି ଛିଣ୍ଡା ହେଇକି ଆସିଥିଲା, ତ ତାକୁ ହେଉଛି ଏମିତି ରଖିକି, ଫୁଲ ଦେଇକି, ତାକୁ ସିନ୍ଦୁର ଫିନ୍ଦୁର ଦେଇକି, ଆଉ ତା ଗୋବର ଦେଇକି, ତ ତାକୁ ବି ପୂଜା କରାହେଲା। କରିକି ତାପରେ ଆମର ଗ୍ୟାସ୍ରେ ସବୁ ଝୋଟି ଫୋଟି ବି ସବୁ ତା ଦେହରେ ପକା ହୁଏ। ତ ଝୋଟି ପକାଇଦେଲେ, ଗ୍ୟାସ୍ ଉପରେ ବି ଝୋଟି ପକାଇଲି। ଆଉ ତ ଚୁଲି ବି ଅଲରେଡ଼ି ପୂଜା ହେଇଛି। ଚୁଲି ପୂଜା, ଚୁଲି ବହୁତ ଇଏରେ ଏମିତି ପୂଜା ହେଇଛି। ତ ସେଠି ଚୁଲି ପାଖରେ ଯେଉଁ ଆମର ନାଗ ନାଗୁଣୀ କରା ହୁଅନ୍ତି, ତ ଆଜି ସେ ନାଗ ନାଗୁଣୀ ସେ ଚୁଲି ପାଖରେ ପୁରା ଜଗିକି ରହିବେ। ସେଠି ପୁରା ସେ ତାଙ୍କର ସେଠି ଗୋଟେ ସ୍ୱତନ୍ତ୍ର ବାସ ତିଆରି କରାଯାଇଛି, ସେ ତା ଦେହରେ ସେ ସେଠି ରହିବେ। ତ ସେଠି ନାଗ ନାଗୁଣୀ, ତାଙ୍କ ଛୁଆ ସବୁ ଏମିତି ବନା ହୁଏ। ତ ସେକୁ ତ ସବୁ ସୁଟ୍ କରିବା ତ ସମ୍ଭବ ନୁହେଁ, ଠାକୁର ଜିନିଷ, ଶାଶୁ କିଛି ଭାବିବେ, କ'ଣ କରିବେ ସେଠି। ମୁଁ ସେଥିପାଇଁ ବେଶୀ କିଛି ସୁଟ୍ କରିପାରିଥିଲିନି। ତ ଯେତିକି ପାରିଲି ସେତିକି ଟିକେ ସୁଟ୍ କରିଦେଇଛି। ତ ଯାହା ହଉ, ତ ଫାଇନାଲି ପୂଜା ତ ଏମିତି ସରିଗଲା। ତ ତାପରେ ଭୋଗ ବି ହେଲା, ତ ଭୋଗ ଖାଇଦେଲୁ ସମସ୍ତେ। ପାଇସାରିଲା ପରେ ମୁଁ ବି ଟିକେ ଭୋଗ ଖାଇଦେଲି। ତ ତାପରେ ଆମର ସେ ଯେଉଁ ଖରାବେଳେ ଆମ ଘର ପାଖରେ ସେ ଯା ଜଣେ ହେବେ, ତ ସିଏ ରୋଷେଇ କରିକି ଦେଇଥିଲେ। କେତେ ସୁନ୍ଦର ଆଇଟମ୍ କରିକି ଦେଇଛନ୍ତି, ଯାହା ହଉ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଭାତ, ଡାଲି, ଆଉ ଗୋଟେ ଭେଣ୍ଡି ଆଳୁ ଗୋଟେ ସୋରିଷ ମସଲା ଦେଇକି ଗୋଟେ କରିଛନ୍ତି, ଆଉ କାକୁଡ଼ି ସାଲାଡ଼ କରିଛନ୍ତି, ଆଉ ପାମ୍ପଡ଼ ଛାଣିକି ଦେଇଛନ୍ତି। ଆଉ ଯାହା ହଉ, ଆନନ୍ଦରେ ମା ପୁଅ ଖାଇଦେଲୁ, ଘରେ ସବୁ ଖାଇଲେ। ତ ସମସ୍ତେ ଖାଇସାରିଲା ପରେ ଆମେ ମା ପୁଅ ଦୁଇ ଜଣ ବସିକି ଖାଇଲୁ। ତ ଖାଇସାରିଲା ପରେ ରାତି ପାଇଁ ଆମର ପୁରୀ ତରକାରୀ ଅଲରେଡ଼ି ଆସିସାରିଛି। ତ ରାତି ପାଇଁ ପୁରୀ ତରକାରୀ ଦେଖନ୍ତୁ, ଖାଇସାରିଲା ପରେ ଆମର